ବିପିନ ପଟ୍ଟନାୟକ ତାଙ୍କର 60 ଜଣ ଏମଏଲଏ ଆଉ 15 ଜଣ ମନ୍ତ୍ରୀ ତାଙ୍କର ଶହ ଶହ କାର୍ଯ୍ୟକର୍ତ୍ତା ମାନଙ୍କୁ ଇନକେ ପଠେଇଛନ୍ ପ୍ରତିପୁର ହରାବାର ଲାଗି ଇନ ଯେନ୍ ମାନେ ଏମଏଲଏ ଆଉ ମନ୍ତ୍ରୀ ଆସିଛନ୍ ଭୋଟ ସରିଗଲେ ଗୋଟେ ମନ୍ତ୍ରୀ ନାଇଁ ରହନ୍ ଆଜ ତ କେନ୍ସି ଗୋଟେ ମନ୍ତ୍ରୀ ମାଣ୍ଡସିଲ ଗାଁକେ ଆସିଥିଲା କେ ଆମେ ଇନ ଧାନ ବିକୁଛୁ ଟୋକନ ଲାଭ ହଉଛେ କେନ୍ସି ଗୋଟେ କୃଷି ମନ୍ତ୍ରୀ ସମବାୟ ବିଭାଗର ମନ୍ତ୍ରୀ ଚାଷୀଙ୍କୁ କେବେ ପଚାରିଲା ପିଇବାର ପାଣି ନାଇଁ ପିଇବାର ଗୋଟେ ମନ୍ତ୍ରୀ କେବେ ଆସିଥିଲ ସ୍କୁଲରେ ମାଷ୍ଟର ନାଇଁ ନା ଗୋଟେ ମନ୍ତ୍ରୀ କେବେ ଆସିଥିଲ ଆଜିକା 15ଟା ମନ୍ତ୍ରୀ ନବୀନ ପଟ୍ଟନାୟକ ପଠେଇଛନ୍ 60ଟା ଏମଏଲଏ ଯେ ଭୋଟ ସରିଗଲେ ଏଇମାନେ ଫେରକେ ଭାଗିଯିବେ କିନ୍ତୁ ମୁଇଁ ପ୍ରଦୀପ ପୁରୋହିତ କୁ ନା ପୁରୋହିତ ମୁଇଁ କେନ୍କେ ଯିବି ମୁଇଁ ମୋର ମା ମାନଙ୍କୁ ମୌସୀ ମାନଙ୍କୁ ମୋ ସାଙ୍ଗେ ଯେନ୍ ମାନେ 35 ବରଷ ତଳେ ଆନ୍ଦୋଳନରେ ସାମିଲ ହୋଇଥିଲେ ଗାଁ ଗାଁର ଲୋକମାନଙ୍କୁ ମୁଇଁ ପଚାରବାର ଲାଗି ଚାହୁଁଛେ ମୁଇଁ କେନ୍କେ ଯିବି ଚଲୁନ୍ ଦଣ୍ଡମାର୍ଦ୍ଦନ ବାହାର ତଳେ ନରସିଂହନାଥ ମନ୍ଦିର ତଳେ ବାଇକ ମାଲରେ ମୋର ଜନମ ଆଏ ଆଉ ଯଦି କଥା ମୋର ପାଶକେ ମୃତ୍ୟୁ ବି ଆସବା ମୋର ପାଶକେ ମୃତ୍ୟୁ ଇନକେ ବି ଆସବା ମୋର ତ ଜନମି ନ ରହେ ଆଉ ମରଣ ବି ନ ରହେ ମୁଇଁ କେନ୍କେ ଯିମି ମୁଇଁ ଜିତିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ ହାରିଲେ ବି ଲୋକମାନଙ୍କର ସାଙ୍ଗେ ଅଛେ ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିମି ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହିମି 35 ବରଷ ଧରିକିରି ଯେନ୍ ସମୟରେ କଂଗ୍ରେସ ସରକାର ଦଣ୍ଡମାର୍ଦ୍ଦନ ପାହାଡକେ ଖଡି କଲବାର ଲାଗି ବିକି ଦେଇଥିଲା ସେତକି ବେଲକେ ଆମେ ସମସ୍ତେ ଏକଜୁଟ ହେଇକରି ଲଢିଥିଲା ସାଇକଲରେ ଭୁବନେଶ୍ୱର ତକ ଯାଇଥିଲା ଗାଁ ଗାଁରେ ଆମେ ସଭା ସମିତି କରିଥିଲା 35 ବରଷ ତଳୁ ଇ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ମୋର ସମ୍ପର୍କ ଅଛେ ଗାଁ ଗାଁରେ ସମ୍ପର୍କ ଅଛେ ଆଉ ସେଇଥିର୍ ଲାଗି ମୁଇଁ ଆଜକେ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ ଆଜି ମୋତେ ଆଶୀର୍ବାଦ ଦେବେ ଇନ ଯେତକି ମୋର ମା ମାନେ ମାଉସୀ ମାନେ ଭରି ମାନେ ବସିଛନ୍ ଇନ ଯେତକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବସିଛନ୍ ବିଭିନ୍ନ ଗାଁର ଚାଷୀ ସମୂହ ଆସିଛନ୍ ମୁଇଁ ଆଜକେ ଆପଣ ସାମ୍ନାରେ ଠିଆ ହେଇଛେ ଖାଲି ଆଶୀର୍ବାଦ ମାଗବାର ଲାଗି ଆଉ ଯଦି ଆପଣମାନେ ମୋତେ ଆଶୀର୍ବାଦ ଦେବେ ନବୀନ ପଟ୍ଟନାୟକ 60ଟା ଏମଏଲଏ କି 100ଟା ଏମଏଲଏ ପଠଉନ୍ 15ଟା ମନ୍ତ୍ରୀ କି ସବୁ ଏମଏଲଏ ମନ୍ତ୍ରୀ କେ ଇନକେ ପଠଉନ୍ ଆପଣଙ୍କର ଆଶୀର୍ବାଦ ଯଦି ମୋର ମୁଡ଼ ଉପରେ ଥିବ ନବୀନ ପଟ୍ଟନାୟକର ଏଇ ମନ୍ତ୍ରୀ ଆଉ ଏମଏଲଏ ମାନେ କିଏ ମୋର କିଛି ବିଗଡ଼େଇ ନାଇଁ ପାରନ୍ ଆପଣମାନଙ୍କର ଆଶୀର୍ବାଦ ହେବା ପଦମ ଫୁଲ ଚିହ୍ନରେ ଭୋଟ ହେବା ତ ମୁଇଁ ନିଶ୍ଚୟ ଆପଣମାନଙ୍କର ଦ୍ୱାରା ବିଜୟ ହେଇକି ଯିବି ଆଉ ସେଇଥିର୍ ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ସବୁବେଳେ କହିସି ଯେ ମା ମାନଙ୍କର ପନତ କାନି ପୁଅକେ ସୁରକ୍ଷା ଦେସି ମା ମାନେ ଯେତେବେଳେ ପନତ କାନି ଢାପି ଦେସନ୍ ସେ ପୁଅର ସୁରକ୍ଷା ହେସି ଆଉ ଆଜକେ ମୋତେ ଇମାନେ ଘେରିଛନ୍ ବିଜେଡି ବାଲେ ନବୀନ ପଟ୍ଟନାୟକ ଶହ ଶହ ଗୁଣ୍ଡା ବଦମାସ ପଠେଇଛନ୍ ପଥରେଲ ଗାଁରେ ମୋର ଟେଣ୍ଟକେ ଭାଙ୍ଗି ଦେଲେ ଇମାନେ ନବ ଦାସର ଗୁଣ୍ଡା ମାନେ ସୁଶାନ୍ତ ସିଂର ଇମାନେ ମନ୍ତ୍ରୀ ନାଇଁ ସେ ଗୁଣ୍ଡା ବନିକିରି ଆସିଛନ୍ ଆମର ଉପରେ ଆକ୍ରମଣ କଲେ ପଥରେଲରେ କାଲକେ ଝାରବନ୍ଦ ଗାଁରେ ଆମର ଗୋଟେ କାର୍ଯ୍ୟକର୍ତ୍ତାକେ ନେଇକିରି ବନ୍ଧୁକ ଧରିକିରି ବୁଢ଼ି ନେଇଗଲେ ତାର ଗୋଡ଼ ହାତକେ ପିଟିକିରି ଭାଙ୍ଗି ଦେଲେ ରାୟପୁର ହସ୍ପିଟାଲରେ ଏବେ ସେ ଚିକିତ୍ସାଧୀନ ଅଛନ୍ ଯେତେବେଳେ ସେମାନେ ଦେଖୁଛନ୍ ପଦମପୁରର ଲୋକମାନେ ଚାହିଁଛନ୍ ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର ଲାଗି କୁନା ପୁରୋହିତକେ ଭୋଟ ଦେବାର ଲାଗି ଲୋକମାନେ ତ ମନ ବନେଇ ସାରିଲେନ ସେଇଥିର୍ ଲାଗି ଲୋକମାନଙ୍କୁ ଭୟଭୀତ କରବାର ଲାଗି ଲୋକମାନଙ୍କର ଭିତରେ ଆତଙ୍କ ସୃଷ୍ଟି କରବାର ଲାଗି ଏହା ଚିନି ଦାଦାଗିରି ଆଉ ଗୁଣ୍ଡାଗିରିର ରାସ୍ତା ଅପଣେଇଛନ୍ତି।